ଅମର ବାବୁ, ଆପଣ କୁହନ୍ତୁ, ଏଇ ଯେଉଁ ମାମୁଁ ଭଣଜା ଘାଇ ଯେଉଁ ବିସ୍ଫୋରଣ ହୋଇଥିଲା ଅଗଷ୍ଟ ମାସରେ, 28 ଅଗଷ୍ଟରେ ବିସ୍ଫୋରଣ ହୋଇଥିଲା ଏବଂ କୁହାଯାଉଥିଲା ଯେ ଡିନାମାଇଟ୍ ଲଗେଇ ଏହାକୁ ଉଡ଼େଇ ଦିଆଯାଇଛି, ମାମୁଁ ଏବଂ ଭଣଜା ଦୁଇ ଜଣଙ୍କର ହାତ ଅଛି, ବର୍ତ୍ତମାନ ଯେଉଁ ଜବତ ହୋଇଛି ବିସ୍ଫୋରକ ସେଥିରେ ମାମୁଁଙ୍କର ଯେଉଁ ଖାସ୍ ଅନୁଗତ ବା ଭଣଜାଙ୍କର ଯେ ଖାସ୍ ଅନୁଗତ ରାକେଶ ସୁଶାନ୍ତ ବେହେରା, ସିଏ ହେଉଛନ୍ତି ପ୍ରଣବ ବଳବନ୍ତରାୟଙ୍କର ଖାସ୍ ଅନୁଗତ ଏବଂ ତାଙ୍କରି ପାଖରୁ ଏ ଜବତ ହୋଇଛି। ଆପଣ କେମିତି ଲିଙ୍କ କରୁଛନ୍ତି ମାମୁଁ ଭଣଜା ଘାଇ ସହିତ ଏ ବିସ୍ଫୋରକକୁ? ଅମର ବାବୁ ନମସ୍କାର। ଦେଖନ୍ତୁ ଶାନ୍ତି ଭାଇ, ମୁଁ ଏ ଏ କଥାକୁ ଏଇଥିପାଇଁ ଗୁରୁତ୍ୱର ସହିତ ନେଉଛି, ଆପଣ ଜାଣିଥିବେ ଯୋଉ ବିସ୍ଫୋରକ ଦ୍ରବ୍ୟ ଏପର୍ଯ୍ୟନ୍ତ ଧରାଯାଇଛି ଆମୋନିୟମ ନାଇଟ୍ରେଟ୍ ଏବଂ ଜିଲେଟିନ ଓ ତାର ଏତେ ଏତେ ପରିମାଣର ଧରା ପଡିଛି। ମୁଁ ତ କହିବି ଆପଣ ଆମୋନିୟମ ନାଇଟ୍ରେଟ୍ ରୁଲ୍ସ 2012 ର ଦିଗକୁ ଦେଖିବେ, କୌଣସି ବ୍ୟକ୍ତି ବିଶେଷ ଏ ନିୟମ ଅନୁସାରେ କୌଣସି ବ୍ୟକ୍ତି ବିଶେଷ ଏତେ ସଂଖ୍ୟକ ଆମୋନିୟମ ନାଇଟ୍ରେଟ୍ ବା ବିସ୍ଫୋରକ ଦ୍ରବ୍ୟ ରଖିବା ଅନୁମତି ଦଉନାହିଁ ଏ ଆଇନ, ଏବଂ ଏ ନିୟମ ଅନୁସାରେ ଏତେ ସଂଖ୍ୟକ ନିଶ୍ଚିତ ଭାବରେ ବେଆଇନ ଭାବରେ ଯୋଉ ଲାଇସେନ୍ସ ନାହିଁ, ଏବଂ ସୁଶାନ୍ତ ବେହେରାଙ୍କ ଠାରୁ ଏତେ ସଂଖ୍ୟକ ଏତେ ପରିମାଣର ଏ ଆମୋନିୟମ ନାଇଟ୍ରେଟ୍ ଧରାଯିବା ଏବଂ ଜିଲେଟିନ ତାର ଏ ସବୁ ଜିନିଷର କେମିତି କୋଉ ପରିସ୍ଥିତିରେ ଧରା ପଡିଲା ଏହାର ବ୍ୟବହାରିକ ଦିଗକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଯିବା ବର୍ତ୍ତମାନ ଆମକୁ ବାଧ୍ୟ କରୁଛି ଆଲୋଚନା କରିବା ପାଇଁ। ସୁଶାନ୍ତ ବେହେରା କିଏ, ୟା ପଛରେ କୋଉ ମାନଙ୍କର ସମ୍ପୃକ୍ତି ଅଛି, ଏତେ ବଡ ଆମାଉଣ୍ଟର ବା ପରିମାଣର ଆମୋନିୟମ ନାଇଟ୍ରେଟ୍ ଆସିଲା କୋଉଠୁ, ଇଏ କଣ ବ୍ୟବହାର ହଉଥିଲା, ଏ ସବୁ ଦିଗକୁ ନିଶ୍ଚିତ ଭାବରେ ଆଲୋଚନା କରିବାକୁ ଆମକୁ ବାଧ୍ୟ କରିଛି ବର୍ତ୍ତମାନର ପରିସ୍ଥିତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅତୀତକୁ ଯଦି ଦେଖିବା, 28 ତାରିଖ ଦିନ 28 ଅଗଷ୍ଟ ଦିନ କେଲୁଅ ନଦୀରେ ଯୋଉ ଡିନାମାଇଟ୍ ଫାଟିକିରି ଡିନାମାଇଟ୍ ବିସ୍ଫୋରଣ କରିକିରି ଯୋଉ ଘାଇ କରାଯାଇଥିଲା, ସେ ଘାଇକି ତତ୍କାଳୀନ ଜିଲ୍ଲାପାଳ ମହୋଦୟ ରଞ୍ଜନ ଦାସ ସ୍ୱୀକାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚିଫ୍ ସେକ୍ରେଟାରୀ ତାକୁ ପରୋକ୍ଷରେ ତଦନ୍ତ ଭାର ଦବାକୁ କହିକିରି ତାକୁ ପରୋକ୍ଷରେ ସ୍ୱୀକାର କରିଥିଲେ ଯେ ହଁ, ଡିନାମାଇଟ୍ରେ ଏହା ବିସ୍ଫୋରଣ କରାଯାଇଥିଲା। ଏବଂ ଖାଲି ଘାଇ କଥା ନୁହେଁ, ବେଆଇନ ଭାବରେ ଇଲିଗାଲ ମାଇନିଂ ବ୍ଲାକ୍ ମେଟାଲ ରାହାଡପୁର ହଉ, ପିଛାକଣ୍ଡି ହଉ, ଆପଣଙ୍କର ଡଙ୍କାରୀ ହଉ, ଏତେ ସଂଖ୍ୟକ ବେଆଇନ ଭାବରେ ଯେତେବେଳେ ଇଲିଗାଲ ମାଇନିଂ କରାଯାଉଛି ବ୍ଲାକ୍ ମେଟାଲ, ମୁଁ ତ କହିବି ୟା ପଛରେ ନିଶ୍ଚିତ ଭାବରେ ସୁଶାନ୍ତ ବେହେରାଙ୍କର ଏଇ ଯୋଉ ଇଲିଗାଲ ଗୋଦାମ ଆମୋନିୟମ ନାଇଟ୍ରେଟର ଗୋଦାମ, ଏ ସବୁ ପଛରେ ବ୍ୟବହାର କରାଯାଉଥିଲା।